ଆଜି ଆମେ ଗଛମାନଙ୍କର ନାଁ ପଢ଼ିବା। ମୋଟା କାଣ୍ଡ ଥିବା ବରଗଛ, ମୋଟା କାଣ୍ଡ ଥାଏ ନିମ୍ବ ଗଛ, ପିପଲ ଗଛ, ମହୁଲ ଗଛ, ତେନ୍ତୁଲି ଗଛ, ଆମ୍ବ ଗଛ। ତାପରେ ମୋଟା ଗଛ, ଶାଖା ପ୍ରଶାଖା ନଥିବା ଗଛ, ଖଜୁରୀ ଗଛ, ଗୁଆ ଗଛ। ଏଇଭଳି ଅନେକ ଗଛ ଅଛନ୍ତି ଯାହାର ଶାଖା ନଥାଏ। ହେଲା ତାଳ ଗଛ, ଏଇ ଗଛମାନଙ୍କର ଶାଖା ନଥାଏ, ଏମାନେ ସିଧା ଆକାରରେ ବଢ଼ିଥାନ୍ତି। ତାପରେ ଗୁଳ୍ମ, ମନ୍ଦାର ଗଛ, ହେଲା ଗୋଲାପ ଗଛ, ଟଗର ଗଛ, ତରାଟ ଗଛ, ଏମାନଙ୍କର ମୂଳରୁ କନିଅର ଗଛ, ଏମାନଙ୍କର ମୂଳରୁ ଅନେକ ଶାଖା ପ୍ରଶାଖା ବାହାରିଥାଏ। ଏମାନେ ବେଶୀ ବର୍ଷ ବଞ୍ଚନ୍ତି ନାହିଁ। ତାପରେ ରହିଲା ତୃଣ ଜାତୀୟ, ଧାନ ଗଛ, ଗହମ ଗଛ, ତାପରେ ମକା ଗଛ, ବାଜରା ଗଛ, ମାଣ୍ଡିଆ ଗଛ, ଆଖୁ ଗଛ, ବାଉଁଶ ଗଛ। ଏମାନେ ସମସ୍ତେ ତୃଣ ଜାତୀୟ। ଏମାନେ ଅଳ୍ପ ବର୍ଷ ବଞ୍ଚନ୍ତି। ତାପରେ ଲତା, ପାନ ଲତା, କାକୁଡ଼ି ଲତା, ଜହ୍ନି ଲତା, ପୋଟଳ ଲତା, ତରଭୁଜ ଲତା, ମାଖନ ଲତା, କାକୁଡ଼ି ଅଛି, କାଗଜ ଫୁଲ ଲତା, ଆକର୍ଷୀ ଅଛି। ଦେଖୁଛ, ଏମାନେ ଗୁଡ଼େ ହେଇକିରି ବଢ଼ନ୍ତି। ଏଇଭଳି ବିଭିନ୍ନ ପ୍ରକାର ଲତା ସବୁ ରହିଛି। ଏମାନେ ଠିଆ ଉଠି ପାରନ୍ତି ନାହିଁ। ତାପରେ ରହିଲା କ'ଣ? କଣ୍ଟା ଜାତୀୟ ଗଛ, ଯେଉଁଟା ଅଛି ଆମର କ'ଣ ସପ୍ତଫେଣୀ। ତାପରେ ଆମ କାକ୍ଟସ୍ ବୋଲି କହୁଛୁ ନାଇଁ କି, ନାଗଫେଣୀ। ତାପରେ ଏଇଟା ଦେଖ କାକ୍ଟସ୍ ଆସିଲା। ହଁ, ତ ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଗଛ ସବୁ ରହିଛି। ଯେ କ'ଣ ଗୋଲାପ ଗଛର କଣ୍ଟା ଥାଏ, କାଗଜ ଫୁଲର କଣ୍ଟା ଥାଏ, ନାଗଫେଣୀର କଣ୍ଟା ଥାଏ, ଲେମ୍ବୁ ଗଛର କଣ୍ଟା ଥାଏ। ତ ବହୁତ ପ୍ରକାରର କଣ୍ଟା ଗଛ ସବୁ ରହିଛି। ଲେମ୍ବୁ ଗଛରେ କଣ୍ଟା ଅଛି ଦେଖ। ଏବେ ଆମେ ଯେତେ ଗଛ ସବୁ ପଢ଼ିଲୁ ଗଛ ବିଷୟରେ, ଯେ ସେଥିରୁ ଯେଉଁ ବୃକ୍ଷ ବଡ଼ ଗଛ, କେତେକ ଉଦ୍ଭିଦ ଖୁବ୍ ବଡ଼ ଓ ଡେଙ୍ଗା, ଏମାନଙ୍କର ଏଇଟା ହେଉଛି ଲାଜକୁଳି ଲତା। ଦେଖ, ତେବେ ବୃକ୍ଷମାନଙ୍କର ଗଣ୍ଡି କ'ଣ ଥାଏ? ଖୁବ୍ ମୋଟା ଥାଏ। ଏମାନଙ୍କର ଚେର ମାଟି ଭିତରକୁ ଯାଇଥାଏ। ଏମାନେ ଭୂମି ଉପରେ ବୃକ୍ଷ ଗୁଡ଼ିକ ସିଧା ଭାବରେ ଠିଆ ହୋଇପାରନ୍ତି, ବହୁ ବର୍ଷ ଧରିକରି ବଞ୍ଚନ୍ତି। ଆମେ ଯେଉଁ ଗୁଳ୍ମ ବିଷୟରେ ପଢ଼ିଲୁ, କେତେକ ଉଦ୍ଭିଦ ମଧ୍ୟମ ଆକାରର, ଏମାନଙ୍କର କାଣ୍ଡ ମୂଳରୁ ଅନେକ ଶାଖା ବାହାରିଥିବାରୁ ଏଗୁଡ଼ିକ ବୁଦାଳିଆ ଦେଖାଯାଆନ୍ତି। ଗୁଳ୍ମମାନଙ୍କର କାଣ୍ଡ ମୋଟା ନୁହେଁ। ଏମାନେ ବୃକ୍ଷ ଅପେକ୍ଷା କମ୍ ବର୍ଷ ବଞ୍ଚନ୍ତି। ତୃଣ, କେତେକ ଉଦ୍ଭିଦ ଖୁବ୍ ଛୋଟ, ଏମାନଙ୍କର କାଣ୍ଡ ସରୁ, ଏମାନେ ବୃକ୍ଷ ପରି ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି। ଏମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ। ଲତା ଆମେ ପଢ଼ିଲୁ। ଲତା ବିଷୟରେ କ'ଣ ଅଛି? କେତେକ ଉଦ୍ଭିଦର କାଣ୍ଡ ଖୁବ୍ ଦୁର୍ବଳ, ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି ନାହିଁ। ଏମାନେ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରି ବଢ଼ନ୍ତି। ଆଶ୍ରୟ କରି ବଢ଼ିବା ପାଇଁ କେତେକ ଲତାର ଆକର୍ଷି ଥାଏ। ଆମେ କଣ୍ଟାଯୁକ୍ତ ଉଦ୍ଭିଦ ବିଷୟରେ ପଢ଼ିଲୁ। କେତେକ ଉଦ୍ଭିଦର କଣ୍ଟା ଥାଏ। କଣ୍ଟା ଗୁଡ଼ିକ ପତ୍ରର ଅନ୍ୟ ରୂପ। କଣ୍ଟା ଗୁଡ଼ିକ ପଶୁ କବଳରୁ କଣ୍ଟା ଗଛକୁ ରକ୍ଷା କରେ। କେତେକ ଉଦ୍ଭିଦର କଣ୍ଟାକୁ ଆମେ କ'ଣ ବାଡ଼ ଭାବରେ ବ୍ୟବହାର କରୁ। କଣ୍ଟା ଥିବାରୁ ଗଛ ଗୁଡ଼ିକ ବଢ଼ିପାରନ୍ତି। ତେବେ ଆମେ ଜାଣିଲୁ ଯେ ବୃକ୍ଷ ବିଷୟରେ ପଢ଼ିଲୁ, ବଡ଼ ଗଛ, ତାପରେ ମଧ୍ୟମ ଧରଣର ହେଉଛି ଗୁଳ୍ମ, ଘାସ ଜାତୀୟ ହେଉଛି କିଏ? ତୃଣ। ତାପରେ ଲତା ବିଷୟରେ ପଢ଼ିଲ, ବିଭିନ୍ନ ପ୍ରକାର ଲତା ଅଛି। ତାପରେ ରହିଲା କଣ୍ଟା ଜାତୀୟ ଗଛ। ଆମ ବହିରେ କମ୍ କମ୍ ଦେଇଛି, କିନ୍ତୁ ଆମର ଏ ପୃଥିବୀରେ ସବୁ ପ୍ରକାର ଗଛ, ଲକ୍ଷ ଲକ୍ଷ ଗଛ ଅଛନ୍ତି। ବଡ଼ ଗଛ, ମଧ୍ୟମ ଧରଣର ଗଛ, କଣ୍ଟା ଗଛ, ଲତା। ହେଲା, ଜାଣିପାରିଲ? ବୃକ୍ଷ, ଗୁଳ୍ମ, ତୃଣ, ଲତା, କଣ୍ଟା ଜାତୀୟ ଉଦ୍ଭିଦ।